हाय सांग माने आज आसतु देखा मधुबापार रोषे एमती गोटे घर को जीवा जोटी अछंती पदन बाबू से होउचंती गार जने नामी दामी लोक तांको स्टाइल और तांको चाहणी टिके नियारा आसतु जीवा से गांव को फॉलो मी चली रे तोरा पद्म फुटे हसर झरे महु आखि दुईटी नील सागर कथा तो कोइली कुहू तू कही दे मते थारे खाली आई लव यू आजिकाली काई भलो लागे सबु दिन सबु राती मते मिली गला जीवन मो मन आज बहुत खुशी अच्छी आम घर को आसुचंती मधुबापा फिल्म सीरियल आर्टिस्ट कौन करेंगे आमर से कार्यक्रम शला एपर्त आसुना कहीं आसवे आसवे कहते मो मन अथन है एपर्त आसुना कहीं शला कौन करी मो मुंड तो कम कर कौन करी भावुँ कौन करी एपर्त आसवा कथा बोली कहते सका एपर्त 9टा हेल्ला आसुना कौन हालचाल ना मत आसवे बोली कहते एपर्त आसुना आउ क्या घर को पलैले शला तो भरोसा ना ना क्या घर को पलैले कि कौन करी मो मुंड काम करनी शला सका जाऊँ गोटे फोन करदेवी फोन कले डिटेल्सटा जना पड़ो फोन करी ना is not answering. Please try later. What? आपके मिलाए हुए नंबर से जवाब मौसूल नहीं हो रहा। शला फोन कौन व्यस्त देखौची शला आउ का घर को पलैले ना कौन इनको शला तो भरोसा ना शला खाइया चक्कर का घर को माने का घर को पलै जिवे कौन करवा वर्तमान केतेले आसीबे सब खाइया चक्कर खाली आउचंदी कौन रोषे कार्यक्रम कौन मिछरे एणुसणु टिके करूचंदी आज निजे गेम फिकी पेटे जाउचंदी टीवी रे गोटे बाहर मु खाली गोटे टीवी रे बाहरी बोली एपट सेपट होउची ना नहले मोर काई एते राति अनिद्रा आई नादी मोर टेंशन किछि नबा कथा नुहे कौन करी मुंड किसी काम करनी हेस मु पागला मुंड पिटी देवी ना कौन ये कौन करी गोटे कम करी मुझे बिछे शोई पड़ी सी आसवे आसले मत डाकबे तापर मुझे उठेबी मत राति अनिद्रा ही आउ मत विरक्त लगे मुझे शोई जाऊँ हंसी चली देखी लाखी जाए नजर चिकिमिकी आखि तोर जोड़ी कला भवर हसी देले गोरा गाले खेली जाए भौरी ए झिया कोठी तो घर आलो किए तू गोरी तो परी आउ किए नहीं सुंदरी कबाट कौन बंद अच्छी कुआड़ पलैले ना कौन पदन बाबू जासड़ आज देखिली रे नवीन बयसी बड़ा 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 आज देखिली रे नवीन बयसी बड़ा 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 आलो दिल करी मत मनलो हौसी तते देखी आलो दिल करी मत मनलो हौसी तते देखी मो बो कोतला तोर मोर बागर अब तू मते डरा डरी करने हला हां गेल करी मत मनलो हौसी तते देखी पदन बाबू
ଆସିଲଣି କଣ ତମ ହାଲଚାଲ ଏମିତି କଣ ଶୋଇଛ ଉଠ ଉଠ ମୁଁ ମଧୁବାପା ଆସିଛି ଉଠ ନିଜକୁ କଣ୍ଟ୍ରୋଲ କର ତମେ ଲଙ୍ଗଳା ହେଇଗଲଣି ଆଗେ ଭଲ ଭାବେ ପେଣ୍ଟ ପିନ୍ଧ ଏମିତି କଣ ହଉଛ ମତେ ଦେଖିକି ତମେ କଣ କରିବା କଥା କର ମୁଁ ଆଉ କରିପାରିବିନି ମୋ ମୁଣ୍ଡ ଆଉ କାମ କରୁନି ମୋ ଡାଲା ବାଜିଲାଣି ମୁଁ ରାତି 4ଟାରେ ଉଠିଲିଣି ମତେ ଗଣ୍ଡେ କଣ କରିକି ଦବ ଯଦି ଦିଅ ନହେଲେ ନାହିଁ ମୁଁ ଚାଲିଲି ମୁଁ ଆଉ ବଞ୍ଚିବିନି ଖାଇବାକୁ ଗଣ୍ଡେ ଦବ ଯଦି ପଦନ ବାବୁ ତମେ କହିଥିଲେ ଟିଭିରେ ବାହାରିବ ବୋଲି ସେଥିପାଇଁ ମୁଁ ତମ ଘରକୁ ଆସିଛି ଆମ ରୋଷେଇ କାର୍ଯ୍ୟକ୍ରମରେ ତମର ତ ଡାଲା ବାଜିଲାଣି ଆରେ ହଁ ତ ମୁଁ ତ କହିଥିଲି ଟିଭିରେ ବାହାରିବି ମତେ ଆଜି ଦେଶ ଦୁନିଆ ଦେଖିବ ଚାଲ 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 ମୋ ସାଙ୍ଗରେ ଚାଲ ଆସନ୍ତୁ ମା ଲକ୍ଷ୍ମୀ ଆରେ ତମେ ଏ କଣ କରୁଛ ଉଠ ଉଠ ପଦନ ବାବୁ ଉଠ ଏ କଣ କରୁଛ ତମେ ତମେ ଏ ଘରର ଲକ୍ଷ୍ମୀ ତମକୁ ସେବା କରିବା ମୋର କର୍ତ୍ତବ୍ୟ ଆସନ୍ତୁ ମାତେ वाओ बाप रे ब्यूटीफुल केते सुंदर घर वाओ मस्त ହେଇଛି ଆଜି ଖାଇବାଟା ପୁରା ବଦେ ବଢିଆ ହବ ଚିକେନ ମଟନ ଆଜି ଆମର ସେଇ କାର୍ଯ୍ୟକ୍ରମରେ ବଢିଆ ଖାଇବାଟା ହବ ବା ବ୍ୟୁଟିଫୁଲ ଆରେ ପଦନ ବାବୁ ତମ ଘରେ କେହି ନାହାନ୍ତି ନା କଣ ଫାଙ୍କା ଫାଙ୍କା ଲାଗୁଛି କଥା କହୁଛି ମ୍ୟାଡାମ ମୋ ସ୍ତ୍ରୀ ମୋ ସହିତ ଝଗଡା କରିକି ତାଙ୍କ ଘରକୁ ପଳେଇଗଲା ସେଦିନ ତମ ଟିଭିରେ ତମ ପିକ୍ଚରଟା ଦେଖିଲି ଆମ ରୋଷେଇ କାର୍ଯ୍ୟକ୍ରମ ଯା ମୋ ମଧୁବାପା ଆସିକି ମତେ ରୋଷେଇ କରିକି ଖାଇବାକୁ ଦବ ମୁଁ ପୁରା ଖୁସି ତମେ ଆଜି ରୋଷେଇ କରିବ ମୁଁ ଖାଇବି ଚିକେନ ଆଣିଛି ମଟନ ଆଣିଛି ମୁଁ ସବୁ କିଛି ଆଣିଛି ଆଜି ଖାଇବା ମୁଁ ସେଇ ଖୁସିରେ ନାଚୁଛି ନା ହ୍ୱାଟ ମୁଁ ଗୋଟେ ଲେଡି ଆର୍ଟିଷ୍ଟ ମୁଁ ତମ ଘରେ ରୋଷେଇ କରିବି ଆଉ ମତେ ତମେ ଖାଇବାକୁ ଦବ ମୁଁ ତମକୁ ଖାଇବାକୁ ଦେମି ପାଗଳ ହେଇଗଲେ କି ତମେ ଆପଣ ମନା କରନ୍ତୁନି ମ୍ୟାଡ଼ାମ ମୁଁ 4 ଦିନ ହେଲା କିଛି ଖାଇନି ଆପଣ ଗୋଡ଼ ଧରୁଛି ମ୍ୟାଡ଼ାମ ଆପଣ ମୋତେ ମନା କରନ୍ତୁନି ମ୍ୟାଡ଼ାମ ମଟନ ଚିକେନ ବାହ ଖାଇବାଟା ଆଜି ମୋର ବହୁତ ବଢିଆ ହବ କଷ୍ଟ ହଉ ଖାଇବା ଭଲ ତ ପେଟ ପୁରା ନାଦିକି ଖାଇବି ଶୁଣନ୍ତୁ ଦର୍ଶକ ବନ୍ଧୁ ଆଜି ମୁଁ ରୋଷେଇ କରିବି ଆଉ ଆପଣମାନେ ଖାଇବେ ଚିକେନ ଆଉ ମଟନ ଫଲୋ ମତେ ଲକ୍ଷ୍ୟ କର ମୁଁ କ୍ୟାମେରା ଭାଇକି ଟିକେ ଅନୁରୋଧ କରୁଛି ସେ ଚିକେନ ଆଉ ମଟନକୁ ଟିକେ ଫୋକସ କରନ୍ତୁ ପଦନ ବାବୁ ଚିକେନ ମଟନ ଟିକେ ଦେଖାଅ ମତେ ମୁଁ ସବୁ ରଖିଛି ଚିକେନ ରଖିଛି ମଟନ ରଖିଛି ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରିଛି ଦେଖନ୍ତୁ ଏଇଠି ଅଛି ଚିକେନ କୋଉଠି ଗଲା ଚିକେନ କୋଉଠି ଗଲା ମଟନ କାଇଁ ଏଇଠି ରଖିଥିଲି କୁଆଡେ ଗଲା ପଦନ ବାବୁ କୋଉଠି ରଖିଛ କାଇଁ ମିଳୁନାହିଁ ତ କୁଆଡେ ରଖିଲ ପଦନ ବାବୁ କାନ୍ଦୁଛ କାହିଁକି କଣ ହେଇଛି କୁହ ମତେ ମୁଁ ଚିକେନ ମଟନ ସବୁ ରଖିଥିଲି ତମ ସହିତ ବ୍ୟସ୍ତରେ ରହିଗଲି ବିଲେଇ ଖାଇଦେଲି ମୁଁ ଏବେ କଣ କରିବି ମ୍ୟାଡାମ ମୋ ମୁଣ୍ଡ କିଛି କାମ କରୁନି ପୁରା 150 ଟଙ୍କାରେ କିଣିକି ଆଣିଥିଲି ମ୍ୟାଡାମ ଆପଣ ରାଗନ୍ତୁନି ମ୍ୟାଡାମ ମୋ କତର ଲମ୍ବା ଲମ୍ବା ବାଇଗଣ ଆଉ ବିଲାତି ପୁଡ଼ି ଦଉଛି ଖାଇଦେଇକି ପଳେଇ ଯିବେ ମ୍ୟାଡାମ କଣ ହେଲା ମୁଁ ଗୋଟେ ସିରିଏଲ ଆର୍ଟିଷ୍ଟ ହୋଇ ତମ ପାଖରେ ବିଲାତି ବାଇଗଣ ପୋଡା ଖାଇବି ହେଇପାରିବନି ଦେଖ ମୁଁ ଆଜି ମୋ ହାତରେ ଚିକେନ ମଟନ ଖୋଇବି ତମକୁ ଭୋକ ଲାଗିଲାନି ମ୍ୟାଡାମ କରନ୍ତୁ କୁଆଡେ ଯାଉଛ ମ୍ୟାଡାମ ସିଆଡେ କୁଆଡେ ଯାଉଛ କବାଟ କଣ ବନ୍ଦ କଲନି ମ୍ୟାଡାମ କବାଟ କାହିଁ ବନ୍ଦ କରୁଛ ମ୍ୟାଡାମ ମତେ ଲାଜ ଲାଗୁଛି ମ୍ୟାଡାମ କବାଟ ବନ୍ଦ କରନି ମାରିଦେଲା ରେ ଦୌଡ଼ିଆ ରେ ମାରିଦେଲା ରେ ମତେ ଘର ଭିତରେ ମାରିଦେଲା ରେ ଉଦଣ୍ଡି ମାଇକିନା ମତେ ମାରିଦେଲା ରେ ରଘୁଆ ଆସରେ ଦୌଡ଼ି ଆସରେ ମାରିଦେଲା ରେ ଆଉ ଥରେ ଯଦି ଏ ମଧୁବାପା ସହିତ ଲାଗିଛି ଫିନିଶ କରିଦେବି ପୁରା
ଶଳା ଟିଭିରେ ଟିକେ ବାହାରି ବୁଲି ଏତିକି ମାଡ଼ ଆଉ ଦରକାର ନାହିଁ ବାବା। ହାତ ବାଟରେ ତୁ ଯା ବାବା ଲୋ ବାବା।